କଟକ ନିଆଳିରେ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ଏ ହେଉଛି ବାରଙ୍ଗ ବ୍ଲକ ଅନ୍ତର୍ଗତ ହରିଅନ୍ତା ଗ୍ରାମ ପଞ୍ଚାୟତର ମହୁରା ଗାଁ। ପାଣି ପାଇଁ ଏଠି ଚାଲେ ନିତିଦିନ କସରତ। ବର୍ଷା ଦିନ ହୋଇଥିଲେ ବି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ପାଣି ପାଇଁ ନଳକୂପ ଆଗରେ ଲାଗେ ଲମ୍ବା ଲାଇନ। ବାଲ୍ଟିଟିଏ ପାଇଁ ନଳକୂପ ଆଗରେ ଅପେକ୍ଷା କରିବାକୁ ପଡ଼ୁଛି ଦୀର୍ଘ ସମୟ। ଗାଁରେ ନାହିଁ ଆବଶ୍ୟକ ସଂଖ୍ୟକ ନଳକୂପ। ଯେଉଁ କେତୋଟି ଅଛି ତା ମରାମତି ଓ ରକ୍ଷଣବେକ୍ଷଣ ଅଭାବରୁ କେଉଁଠି ଅଚଳ ତ କେଉଁଠି ବାହାରୁନି ପାଣି। ଆଉ ବିଭାଗୀୟ ସରକାରୀ ବାବୁଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କଲେ କେହି ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଫଳରେ ନିରୁପାୟ ହୋଇ ଲୋକେ ପୋଖରୀ ପାଣି ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ଗ୍ରାମବାସୀ ନାନା ରୋଗରେ ମଧ୍ୟ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଆଜ୍ଞା, ଆମ ଟ୍ୟୁବୱେଲରୁ ପାଣି ବାହାରୁନି। ଆମେ ଗାଡ଼ିଆ ପାଣିରେ ପିଆପିଇ କରୁଛୁ, ରନ୍ଧାବଢ଼ା କରୁଛୁ, ଲୋକ ଦେହ ଖରାପ ହେଉଛି। ଆମେ ଲିଖିତ ଆକାରରେ ଜଣାଉଛୁ କିନ୍ତୁ କେହି ସାହାଯ୍ୟ କରୁନି। ପାନୀୟ ଜଳ ତ ସବୁ ଅସୁବିଧା ହେଉଛି, ଟ୍ୟୁବୱେଲ ହେଇଛି ଭାଙ୍ଗିକି ପଡ଼ିଛି, ଆପଣ ଦେଖୁଛନ୍ତି। ଆଉ ସେ ତ ସବୁ ହଳଦିଆ ରଙ୍ଗ ହେଇଯାଉଛି, ଯେ ପାଣି ଯେ ପିଇବାକୁ ଅସୁବିଧା। ଆଉ ଗାଡ଼ିଆ ପାଣି ଆଣୁଛୁ ଯେ ସେ ଗାଡ଼ିଆ ପାଣି ବି ନେଳି, ଆଉ ଅସୁବିଧା ହେଉ ସେଇ ନେଳି ପାଣି ପିଉଛୁ, ଆଉ କ'ଣ କରିବୁ। ସାର୍, ଭୋଟରେ ଠିଆ ହେଉଛନ୍ତି, ଭୋଟ ନେଉଛନ୍ତି, ଏ ଯେଉଁ ଗାଡ଼ିଆ ପାଣି ଆମେ ଖାଉଛୁ ବ୍ୟବହାର କରୁଛୁ, ଆମ ପିଲା ଛୁଆ ଆମ ସମସ୍ତଙ୍କୁ ରୋଗ ହେଉଛି, କେହି ବୁଝୁନାହାନ୍ତି। ୱାର୍ଡ଼ ମେମ୍ବର ସରପଞ୍ଚ ରମୁନି ଆଉ କଲେକ୍ଟର ଯିଏ ଆସୁଛନ୍ତି, ଆମେ କହିଲେ ସେ କିଛି ଶୁଣିବାର ନାହିଁ। ଗ୍ରାମବାସୀଙ୍କୁ ସ୍ୱଚ୍ଛ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଲକ୍ଷ୍ୟ ନେଇ ରାଜ୍ୟର ପ୍ରତି ଗାଁରେ ପାଇପ୍ ଯୋଗେ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ବ୍ୟୟ ବରାଦ ହୋଇଥିଲା ଶହ ଶହ କୋଟି ଟଙ୍କା। ମାତ୍ର ସରକାରଙ୍କ ସେ ତାଲିକାରେ ମହୁରା ଗାଁ ଆସୁନାହିଁ କି? ପୂର୍ବରୁ ଏହି ଗାଁ କଟକ ସଦର ନିର୍ବାଚନ ମଣ୍ଡଳୀରେ ଥିବାବେଳେ ଏବେ ଏହା ନିଆଳି ନିର୍ବାଚନ ମଣ୍ଡଳୀ ସହିତ ସାମିଲ ହୋଇଛି। ତେବେ ନିଆଳି ନିର୍ବାଚନ ମଣ୍ଡଳୀର ଏହା ପ୍ରବେଶ ଦ୍ୱାର ହୋଇଥିବା ବେଳେ ଏଠି ବର୍ଷ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ଆମେ ହେଉଛୁ 300 ଘର, ଗୋଟେ କଳରୁ ପାଣି ପିଇବାକୁ ବହୁତ ହଇରାଣ ହେଉଛୁ। ଆପଣ ବି ଦେଖନ୍ତୁ ଆମ ଟ୍ୟୁବୱେଲର ଅବସ୍ଥା ଏମିତି ହେଇଛି, ଆମ ପିଲା ଛୁଆ ବି ହଇରାଣ ହେଉଛନ୍ତି, ଆଉ ରାସ୍ତା ବି ଟୋଟାଲି ଗାଁ ଆମ ଗାଁକୁ ରାସ୍ତା ହିଁ ନାହିଁ। ଏମିତି ପାଣି କାଦୁ ହେଲେ ଆମ ପିଲା ସବୁ ପାଠ ପଢ଼ିବାକୁ କେମିତି ଯିବେ? ଗେଟିସ୍ କେମିତି ବାହାରିଛି, ପଡ଼ିକି ବି ଖଣ୍ଡିଆ ଖାକ ରହିବେ ପିଲା ହେଉ। ସେ ଆମେ ଲେଖିକି ବି ଦିଆହେଇଥିଲା, ସରପଞ୍ଚକୁ ବି ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି, ଆମ କଥା ବି କେହି ଶୁଣୁନାହାନ୍ତି। ଜଳର ବହୁତ ସମସ୍ୟା ହେଉଛି ଏଠି। ପାଣି ଟ୍ୟୁବୱେଲ ଗୋଟିଏ ଟ୍ୟୁବୱେଲ ବହିଛି ସରକାରୀ ଦେଇଛି, ସେଇ ଟ୍ୟୁବୱେଲରୁ ଆମେ 300 ଘର ହେଉଛୁ। 300 ଘର ଭିତରୁ ପାଣି ବହୁତ ଖରାପ ହେଲା, ପୁରା ହଳଦୀ ଗଣ୍ଠି, ପୁରା ରୋଗ ପେଟକୁ ଯାଉଛି। ଆଉ ଗୋଟାଏ ପବ୍ଲିକ ଟ୍ୟୁବୱେଲଟା ଦେଇଛି, ସେଇ ଟ୍ୟୁବୱେଲରେ କାରବାର କରୁଛୁ, ତଥାପି ପାଣି ହେଉନାହିଁ, ଖରାପ ହେଇଯାଉଛି, ଗାଡ଼ିଆରୁ ପାଣି ନେଉଛୁ, ଆଉ ରୋଗ ବୈରାଗ ଦିଅ ମୁଣ୍ଡ ସବୁ ପ୍ରଚୁର ଗଲୁ ହେଉଛି। ବର୍ଷା ଦିନେ ବି ପାନୀୟ ଜଳ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ସ୍ୱାଭାବିକଠାରୁ କମ୍ ବର୍ଷା ହେବାରୁ ନଦୀ ଓ ପୋଖରୀରେ କମୁଛି ଜଳସ୍ତର, ଆଉ ଏପଟେ ଉପଯୁକ୍ତ ରକ୍ଷଣବେକ୍ଷଣ ଅଭାବ ହେଉ କି ପ୍ରଶାସନିକ ଉଦାସୀନତା କାରଣରୁ ଦୀର୍ଘ ଦିନ ହେବ ଆଗେଇ ପାରୁନି ପ୍ରକଳ୍ପ କାମ, ଆଉ ଜଳ କଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।